ଶିବଙ୍କ ଗଳାରେ ସାପ କ'ଣ ପାଇଁ ଥାଏ ଆଉ ୟାକୁ ନେଇକି ଆମେ ବହୁତ ସାରା କ'ଣ ହେଇଛି କାହାଣୀ ଆମେ ସୃଷ୍ଟି କରିଦେଇଛୁ। କିନ୍ତୁ ଯେଉଁ ଶିବଙ୍କ ଗଳାରେ ସାପ ଅଛି ତାର ସାଙ୍କେତିକ ଆମେ ଭ୍ୟାଲ୍ୟୁକୁ ଆମେ କିଛି ବୁଝିପାରୁନୁ। କିନ୍ତୁ ତାକୁ ନେଇକି ଆମେ ବହୁତ ସାରା କ'ଣ କ'ଣ କାହାଣୀ ସବୁ ଗଢ଼ି ନେଇଛୁ। ମନ ଭିତରେ ବହୁତ ସାରା କାହାଣୀ ଆମେ ଶୁଣିଛୁ। ସାଙ୍କେତିକ ବାର୍ତ୍ତା ଆମକୁ କ'ଣ ଆସୁଛି ଯେ କ'ଣ ହେଉଛି ଭଗବାନ ଶିବ ସେ ଆମେ ସବୁଠୁ ଆମେ କ'ଣ ଆମେ ସବୁଠୁ ଅଧିକା କାହାକୁ ଡରୁଛୁ? ମୃତ୍ୟୁକୁ ଅଧିକା ଭୟ କରୁଛୁ। ଆଉ ସେଇ ମୃତ୍ୟୁ ଯେଉଁ ହେଉଛି କ'ଣ ସେଇ ଯଦି ଆମକୁ ସର୍ପ ଦଂଶନ କରିବ ତାହେଲେ ଆମର ଜୀବନ ପଳେଇବ, ଆମେ ଆଉ ବଞ୍ଚିପାରିବାନି। ତ କ'ଣ ସର୍ପ କ'ଣ ଦଂଶନ ଦ୍ୱାରା ଆମର ଜୀବନ ପଳେଇବ। ଆଉ ସେଇ ଜୀବନକୁ ଆମେ କ'ଣ ହେଉଛି ବହୁତ ସାରା ଡରୁଛୁ। ମାନେ ଆମ ପାଖରେ ବହୁତ ସାରା ଡର ଅଛି। କେତେ ମାନେ ଆମକୁ ଡର ସବୁଠୁ ଆମ ଜୀବନର ସବୁଠୁ ବଡ଼ ଜିନିଷ। ଆଉ ସେ ଜିନିଷକୁ ସେ ତାଙ୍କ ବେକରେ ଗୋଳେଇଛନ୍ତି। ମାନେ ସେ କହୁଛନ୍ତି ଯେ ତମ ଯେଉଁ ମୃତ୍ୟୁ ଅଛି ନା ସେ ମୃତ୍ୟୁକୁ ବି କ'ଣ ସେ ଡରୁନାହାନ୍ତି। ତ ସେ ଏଇଥିରେ ତୁମକୁ କ'ଣ ହେଉଛି ସେ ମେସେଜ ଦେବାକୁ ଚାହୁଁଛନ୍ତି ଯେ ତୁମେ ଯେଉଁ ମୃତ୍ୟୁକୁ ଡରୁଛ ନା ଦେଖ ମୋ ସେ ମୃତ୍ୟୁ କ'ଣ ଅଛି ମୋର କ'ଣ ହେଉଛି ମୁଁ ତାକୁ ଡରୁନି। ମାନେ ଏ ମୋର ବହୁତ ଛୋଟ ଜିନିଷ ସେ କହିକି ତାକୁ ତୁମକୁ ମେସେଜ ଦେଉଛନ୍ତି। କିନ୍ତୁ ଆମେ ତାକୁ ଡରୁଛୁ। କିନ୍ତୁ ଆମେ ତା ବିଷୟରେ ନେଇକି ବହୁତ ସାରା କ'ଣ ହେଉଛି କ'ଣ ଯେତେ ବି ଆମର ଅଛି ମାନେ ବହୁତ ସାରା କାହାଣୀ ଗଢ଼ି ନେଇଛୁ। ତାର ପ୍ରକୃତ ଯାହା ଆମକୁ ତାହା ଆମକୁ ଯାହା ଶିକ୍ଷା ଦେଉଛି ତାହା ଆମେ ଜାଣିପାରୁନୁ। ସେ କହୁଛନ୍ତି ଯେ କ'ଣ ହେଉଛି ଦେଖ ତମେ ଯାହାକୁ ଡରୁଛ ନା ସେ ଡରିବାର କିଛି ନାହିଁ। କ'ଣ ହେଉଛି ସେଇ ତମେ ସବୁଠୁ ବଡ଼ ଡରୁଛ କାହାକୁ? ମୃତ୍ୟୁକୁ। ଆଉ ସେ ମୃତ୍ୟୁକୁ ମୁଁ କ'ଣ ଦେଖ ମୋ ବେକରେ ଗୋଳେଇଛି କିମ୍ବା ମୋ ମୁଣ୍ଡରେ ତାକୁ ଝୁଲେଇଛି। ଏମିତି କରିକି ସେ ଆମକୁ ମେସେଜ ଦେବାକୁ ଚାହୁଁଛନ୍ତି। ଆମେ କରୁ ସାପ ବିଷୟରେ ଦେଖୁନ କେତେ କାହାଣୀ ଆମେ ଗଢ଼ି ନେଇଛୁ। ସାପକୁ କ'ଣ କହୁ ଦେଖ ଆମେ ସାପ ବିଷୟରେ ଯେତେ ବି କାହାଣୀ କରିନେଉ ସାପକୁ ଦେଖ ଆମର କିନ୍ତୁ କ'ଣ ଆମ ଭିତରେ କେତେ ସାରା କାହାଣୀ ଅଛି ଯେ ସାପଙ୍କୁ ଆମେ କ'ଣ ହେଲା ନେଇକି ଆମେ କ୍ଷୀର ପିଇବା, ନାଗ ସାପଙ୍କୁ ଆମେ ନେଇକି କ୍ଷୀର ପିଇବା, ସେଇଗୁଡ଼ାକ ତ ଆମେ କାହାଣୀ ଅଛି। ଆଉ ଆମେ ଦେଖ ଏଇ ଯେଉଁ ଶିବରାତ୍ରି ଆସୁଛି ଏଇଥିରେ ତ ଆମେ କ'ଣ ସମସ୍ତେ ନେଇକି କ୍ଷୀର ବି ତ ଆମେ ପିଇଥାଉ। କ୍ଷୀର ନେଇ ସବୁ ପୁରା ନେଇକି ଆମେ କେମିତି କହିବା ଯେ ଆମର କ୍ଷୀର କ'ଣ ହେଉଛି ନାଗ ପିଉ। ଆରେ ନାଗ ତମେ କେବେ ଯଦି ସାଇନ୍ସ ପଢ଼ିଥାନ୍ତ ନା ଯଦି ଦେଖିବ ନା ସାପ କେବେ ବି କ୍ଷୀର ପିଇ ପାରିବନି। ନାଇଁ ପିଇ ପାରିବନି ସେ ତ ଦୂରର କଥା, ସେ ପିଅନ୍ତିନି। ଆରେ ସେ ସାପ କେବେ ବି କ୍ଷୀର ପିଇବେନି। ଆଉ ଆମେ ମୁଭିରୁ ଦେଖିଛୁ ଆମ ମନ ଭିତରେ ପଶି ଯାଇଛି ନା ଯେ ସାପ ବି କ୍ଷୀର ପିଏ, ସେ ନୁହଁ। ଆରେ ଯଦି ସାଇନ୍ସ ତମେ ପଢ଼ିଥାନ୍ତ ନା ସାଇନ୍ସରେ କ'ଣ ସାପ ଗୋଟେ ରେପ୍ଟାଇଲ୍ସ। ଆଉ ସେ ରେପ୍ଟାଇଲ୍ସ କେବେ ବି କ୍ଷୀର ପିଇବନି। କ'ଣ କ୍ଷୀର ଯିଏ ପିଏ ତାକୁ ଆମେ କ'ଣ କହୁଛୁ ମାନେ କ୍ଷୀର ପିଇବ କିଏ? ତା ମା ପାଖରେ ଯଦି କ'ଣ ହେଲା ସେ କ୍ଷୀର କ'ଣ ଦେବା ପାଇଁ କିଛି ତାର ସ୍ତନ ରହିଲେ ହିଁ ସେ କ୍ଷୀର ଦେଇପାରିବ ନା। ଆଉ ଯିଏ କ୍ଷୀର ଦେଇପାରୁଛି ଆମେ ତାକୁ କ'ଣ କହୁଛୁ? ଆମେ ତାକୁ ମାମାଲ୍ସ କହୁଛୁ। ଆଉ ମାମାଲ୍ସ ହିଁ କ୍ଷୀର କ'ଣ ହେଲା ସେ ମାମାଲ୍ସଙ୍କ ପାଖରେ ହିଁ ସେ କ୍ଷୀର ଇଏ ପାଇପାରିବା। ଆଉ ସେ କ୍ଷୀର ଯାହା ପାଖରେ ପାଇବା ସେ ତାର ଛୁଆମାନେ ବି ତ ସେ କ୍ଷୀର ପିଇବେ ଆଉ ସେମାନେ ହିଁ ପିଇପାରିବେ ଆଉ ତାକୁ ଡାଇଜେସନ୍ କରିପାରିବେ। କିନ୍ତୁ ଆମେ ସର୍ପ ତ ସେ ଗୋଟେ କ'ଣ ସେ କ୍ଷୀର ପିଇପାରିବନି, ସେ ଗୋଟେ କ'ଣ ରେପ୍ଟାଇଲ୍ସ। ପଢ଼ିଛ ନା? ଆଉ ତମେ କହୁଛ କ'ଣ ତମ ମନ ଭିତରେ କ'ଣ ଅଛି ବହୁତ ସାରା କାହାଣୀ ଅଛି ଯେ କ'ଣ ଅଛି କ'ଣ ନାଗ ସାପ କ୍ଷୀର ପିଏ ଆଉ ଯେତେ ବି ସାପ ଅଛନ୍ତି କ୍ଷୀର ପିଅନ୍ତି। ଆରେ ସେ କ୍ଷୀର ପିଇ ପାରିବେନି। ସେ ଯଦି କ୍ଷୀର ପିଇଲେ ନା ସେ ତାଙ୍କର ମୃତ୍ୟୁ ବି ହେଇପାରେ ଯଦି କ୍ଷୀର ପିଇଦେଲେ। ତମେ ଯେତେ ବି ମୁଭି ଦେଖିଛ ନା ସେଗୁଡ଼ାକ ଦେଖିଛ ସେଗୁଡ଼ାକ ମାନେ ବହୁତ ଫେକ୍। ତମେ ଗୁଗୁଲ ବି କରିପାର ଯେ କ୍ଷୀର ସେ ପିଅନ୍ତିନି। ଯଦି ହଁ ତମେ ତାକୁ ଯଦି କ'ଣ ଯେତେ ବି ତମେ ଦେଖ ଏଇ ମୁଭିରେ ଯେତେ ବି ସୁଟିଂ ଫୁଟିଂ ହେଉଥିବ ନା ସେଇଥିରେ ସେ କ'ଣ ହେଲା ସାପକୁ ବହୁତ ଦିନ ଧରି ତାକୁ ପାଣି କିଛି ପିଇବାକୁ ଦେଇନଥିବେ। ତାପରେ ସେ କ'ଣ ତାକୁ କ୍ଷୀର ଯଦି ଦେଇଦେଲେ ସେ ପାଣି ଭାବିକି ତାକୁ ପିଇ ନେଇଯାଉଥାଏ। ସେଇଗୁଡ଼ାକ ହିଁ ତମେ ଦେଖିଥିବ। ଆଉ ସେ ନହେଲେ ସେ କ୍ଷୀର ପସନ୍ଦ ନୁହଁ ତାକୁ। ଆଉ ତମେ ଯେଉଁ ଭାବୁଛ ନା କ୍ଷୀର ପିଉଛି ଦେଖ ଭଗବାନଙ୍କର ନାଗ କ୍ଷୀର ପିଉଛି ଆମେ ସାପକୁ କ'ଣ ଧରି ଆମେ ତାକୁ କ୍ଷୀର ପିଉଛୁ। ଆରେ ସେଗୁଡ଼ାକ କରନି। ତମେ ଯଦି ସେମିତି କରୁଛ ନା ତାକୁ ବି ଜୀବନ ଯିବାକୁ ଦିଅ ନା। ସେ ଗୋଟେ ରେପ୍ଟାଇଲ୍। ତମେ ଟିକେ ସାଇନ୍ସ ଯଦି ପଢ଼ିଥାନ୍ତ ନା ଏମିତି କେବେ ବି ଭାବିନଥାନ୍ତ ଯେ କ'ଣ ହେଲା ରେପ୍ଟାଇଲ୍ସ କ୍ଷୀର ପିଇବ। ଆରେ ତାକୁ ଜୀବନ ତମେ ଜିଅ। ଯେତେ ବି ଦେଖୁଛୁ ଆମେ ସାପୁଆ କେଳା ଫେଳା ତାକୁ ଧରିକି କ'ଣ ହେଲା ସେ ବାନ୍ଧିକି ସେ ପିଞ୍ଜରରେ ତାକୁ ରଖୁଛନ୍ତି। ଦେନ୍ ଏପଟ ସେପଟ ତାକୁ କ'ଣ ଅଛି କ'ଣ ଦର୍ଶନ ମାନେ ଯେତେ ବି ତାଙ୍କର ଦେଖେଇବା ମାନେ ଯେତେ ମନୋରଞ୍ଜନ କରିବାରେ ସେ ତାକୁ ୟୁଜ୍ କରୁଛନ୍ତି। ସେ କରନି। ଆରେ ସେ କ'ଣ ହେଲା ତାକୁ ବି ତାର ଜୀବନ ଜିଇବାକୁ ଦିଅ ନା। ତମକୁ ଯଦି ସେମିତି କିଏ ପିଞ୍ଜରରେ ବାନ୍ଧିକି ରଖିଲା ତାହେଲେ ତମକୁ କେମିତି ଲାଗିବ କହିଲ? ଆଉ ତମେ ତାକୁ କ୍ଷୀର ପିଇବାରେ ଆଉ ଏମିତି ସବୁ ଦେଖେଇବାରେ ଆଉ ସବୁ କ'ଣ ସେ ଯେଉଁ ଏମିତି କ'ଣ ତାକୁ କ'ଣ କୁହନ୍ତି ସେ ଶିବକୁ ମାନେ କ'ଣ ସାପକୁ ଯେଉଁ ଏମିତି ବୁଲେଇବାରେ ଯେଉଁ ତାକୁ ଇଏ କରନ୍ତି ସେ ତାକୁ କରିକି ସେ ତାକୁ କ'ଣ କହୁଛନ୍ତି ତାକୁ ସେ ନାଚୁଛି ଦେଖୁ।
अरे से नाचुनी तुम जहाँ ये करुच ना से डर रे ताकू से एपट सेपट करुची आउ तमे जो से साउंड करुच ना पे करकी से साप केबे सुनी परिबनी तुम से साउंड आउ सतरे सुनेनी तमे गूगल करकी भी देखि पारो से ताकू साउंड सुना जाएनी ता पाखरे तमे जदी कोन तार जदी एनाटॉमी विषय रे पढी तांतो ना साप तार कोन ईयर नाही तार से ईयर थिले सेना से सुनी परिबो तमरो साउंड पे पे वाला पे जो करूचो नागिन जो ये करूचो से ता पाखरे थिले सेना कान से सुनी परिबो से सुनी पारेनी आ तमे ताकू कोन कहूचो से डांस करूची अरे से डोरी की एपट सेपट होउची तमे जो पे करूचो आ जते भी तमे नचोचो भाई जते तमे से माने जते सापों विषय एमती करूचो ना ताकू छाड़ी दियो ना ता जीवन जीवा को दियो आ तुमको जदी सापो एते देखिबा को अछि तो जाओ वाइल्ड लाइफ सेंचुरी केते अछि केते कौन जिते भी माने जिते रखा है सापो फापो केते नंदन कानन अच्छी जाकि तुम बुलिकी देखिकी आस तुमको देखा इच्छा सेठी जाओ आ तुम घरे आणिकी कहीं कौन गोटे पिंजर रे बांधिकी कौन होची ताठू एमती कौन ता ऊपर अत्याचार करूछ देन ताकू नेकी तुम कौन होची तुम पेट पोषुछ एमती करोनी एगुड़ाक बहुत आम कौन सापों विषय बहुत सारा शुणी था जे साप कौन साप कौन मुंडरू कौन डायमंड आसे माने आम तो कहते हीरा हीरा बाहर को अरे एगुड़ाक जिते भी अच्छी ना एगुड़ाक सब कौन जिते भी एगुड़ाक माने साप मुंडरे हीरा बाहर साप क्षीर पीवा कौन साप कौन पे पे नाचिवा एगुड़ाक सब फोर्स एगुड़ाक तुम जदि देखो ना तुम पाखे जदि टिके भी जदि ता विषय ज्ञान तुम पाइबा चाहूच ताहले तुम सर्च कर पारो कोठी भी सर्च कर पारो एगुड़ाक नुह और तुम जो कहूच जे क्षीर कौन है ना ता मुंडर कौन हो हीरा बाहर अरे तार मुंडर हीरा बाहरनी जब ता मुंडर कणा कर ब्रेन बाहरी पारे सी भी जमीती एमती छोट छोट जिते भी पशु पक्षी अच्छा जिते भी धरा जो कौन अच्छी जिते भी पशु पक्षी आम जमी कौन हो गोटे जीव से भी गोटे जीव पाखे केमी आसो कौन सी जेमस्टोन किसी ना ता मंड भितर तुम या बिना जाणिकी तुम खाली मन भितर जिते कहानी पुरैकी रखीच ना से कहानी गोटे गोटे कौटू आसी के जानी एगुड़ाक तो मुवी ही सब आसी आ मुवी रे तुमको सब देखी दी नाकर कौन थाए हीरा थाए ता मुंड भितर हीरा थाए हीरा फिरा किछि नहीं से अलगा जमती सबु जमती जीव अछंती से जीव माने जमिति ताकर कोन होची ताकर शरीर जमती बनिची से सापंकर भी शरीर सेमती बनिची ना कोन स्पेशल जे कोन कोन स्पेशल को ता पाखरे कोन को हीरा अछि ना डायमंड अछि ना जेम्स अछि कोन जेमस्टोन अछि किछि नाही तुम जहाँ से शुणी नहीं से किसी नुह छाड़ी दियो बोले भी जीवन यापन करने को दियो ना तुम से हीरा आ क्षीर पीवा आशारे से धरनी।